ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my mini vlog. ଆମର ଗଞ୍ଜାମ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ଦଣ୍ଡନାଚ ବହୁତ ଆଡ଼ମ୍ବର ସହିତ ଆଉ ନିଆରା ଭାବରେ ଅନୁଷ୍ଠିତ ହୋଇଥାଏ। ଯେହେତୁ ଏଇଟା ବର୍ଷକୁ ଥରେ ହେଇଥାଏ, ସୋ ସବୁ ସ୍ତ୍ରୀ ଲୋକମାନେ ବହୁତ ଆଗରୁ ୱେଟ୍ କରି ରହିଥାନ୍ତି କି ମାଆଙ୍କର ଏହି ଦଣ୍ଡନାଚଟିକୁ ଦେଖିବା ପାଇଁ। ଏହି ଦଣ୍ଡନାଚଟି ଏଣ୍ଡ ହୋଇଥାଏ ମେରୁ ସଂକ୍ରାନ୍ତିରେ। ଯେହେତୁ କାଲି ମେରୁ ସଂକ୍ରାନ୍ତି, ଆଉ ଦେଖିପାରିବିନି, ସେଥିପାଇଁ ମୁଁ ବି ଆଜି ଆସିଯାଇଥିଲି ମାଆଙ୍କର ଏହି ଦଣ୍ଡନାଚଟିକୁ ଦେଖିବା ପାଇଁ। ଆଉ ଏହି ଦଣ୍ଡନାଚଟିକୁ ଦେଖିବା ପାଇଁ ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଏଇଠି ତ କେବଳ ସ୍ତ୍ରୀମାନଙ୍କର ହିଁ ପସରା ଜମିଛି। ଏହି ଦଣ୍ଡନାଚର ଅର୍ଥ ଯିଏ ବୁଝିଲା ବୁଝିଲା, ଆଉ ଯିଏ ନ ବୁଝିଲା ସେ ଚାତକ ପରି ଚାହିଁକି ରହିଲା। ଆଉ ଆଜି ତ ମୁଁ ମୋ ଖୁଡ଼ି ଆଉ ମୋ ବୋଉଙ୍କ ମଝିରେ ବସି ଯାଇଥିଲି ଦଣ୍ଡନାଚ ଦେଖିବା ପାଇଁ। ଏହି ଦଣ୍ଡନାଚକୁ ଆଉ ଟିକେ ମଜାଦାର ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଖାସ କରି ଏମାନଙ୍କୁ ଦେଖିବା ପାଇଁ ଆଉ ଏମାନଙ୍କର ସାଇରି ଶୁଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିକି ରହିଥାଏ। ଏମାନେ ଲାଷ୍ଟ ମୋମେଣ୍ଟରେ ଏମିତି ସାଇରି କହିବେ ଯେ ଏକାଥରକରେ ହସି ହସି ପେଟ ଦରଜ କରିବା ସହିତ ନା କାନ ବାଟେ ପୁରା ଧୂଆଁ ବାହାରିବ, ଧୂଆଁ। ଏମାନେ ତ ଭଗବାନଙ୍କ ବ୍ଲେସିଂ। ଆଉ ସେଇ ଦଣ୍ଡନାଚରେ ବାହାଘର ହବ ବୋଲି ସେ ଆସିକି ଆମ ସମସ୍ତଙ୍କୁ ଗୁଆ ବରଣ କରୁଛି। ଯଦି ଏଇଟା ସତ ସତିକି ହେଇଥାନ୍ତା ନା, ମୁଁ ତ ଆଗ ଯାଇକିନା କନିଆ ସାଇଡରେ ହିଁ ପଶି ଯାଇଥାନ୍ତି। ଏଇଟା ହଉଛି ଲାଷ୍ଟ ମୋମେଣ୍ଟ। ଏଇ ମୋମେଣ୍ଟରେ ସେମାନେ ଏମିତି ସାଇରି ଫିଙ୍ଗିକି କହିବେ ଯେ 3-4 ଦିନ ଯାଏ ମୁଣ୍ଡକୁ ଯିବନି, ଘୋଷି ହଉଥିବେ ଘର। ଲାଷ୍ଟ ମୋମେଣ୍ଟଟା ମତେ ବହୁତ ଭଲ ଲାଗିଥାଏ। ଆଉ ସମସ୍ତେ ନା ଏହି ମୋମେଣ୍ଟରେ ହିଁ ହସି ହସି ସେମାନଙ୍କର ପେଟ ଦରଜ କରି ମନ ଖୁସିରେ ଘରକୁ ଆସିଥାନ୍ତି। ଆଉ ରାତିରେ ମାଆଙ୍କର ଦର୍ଶନ କରିବା ପାଇଁ ଆଖିରୁ ନିଦ ବି ମଧ୍ୟ କୁଆଡ଼େ ଗାୟବ ହେଇଯାଏ। ସେମାନଙ୍କର ଘର ଠିକଣା ବି ମଧ୍ୟ ଖୋଜିଲେ ଆପଣମାନେ ପାଇବେନି। ମାଆଙ୍କର ଏହି ଦିବ୍ୟ ଅଦ୍ଭୁତ ଦର୍ଶନ ପାଇଁ ଲୋକମାନେ ରାତି ରାତି ଧରି ଚାତକ ଅନେଇଲା ଭଳି ଚାହିଁ ରହିଥାନ୍ତି ଟିକେ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରି ସତରେ ମନଟା ବହୁତ ଖୁସି ଲାଗୁଛି, ବହୁତ ହାଲକା ଲାଗୁଛି। ପୁଣି ଥରେ ଆର ବର୍ଷକୁ ସେ ମୌକା ମୋତେ ମିଳିବ କି ନାହିଁ ମୁଁ ଜାଣିନି। ସୋ ଆମେ ସମସ୍ତେ ଦର୍ଶନ କରି ଆସି ଘରକୁ ଫେରୁଛୁ, ମୁଁ ମୋ ଅପାଙ୍କ ସହିତ, ଆଉ ପଛରେ ମୋ ବୋଉ ଆଉ ମୋ ଖୁଡ଼ି ଆସୁଛନ୍ତି। ସୋ ଆମର ଏଠିକାର ଗଞ୍ଜାମ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ଦଣ୍ଡନାଚ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କହିବେ। ଦେଖା ହେବ ନେକ୍ସଟ ବ୍ଲଗ।